କେବେ କେବେ ଜୀବନରେ ଏମିତି ଜଣେ ମଣିଷ ଆସନ୍ତି ଯିଏ ଆମର ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଆମ ହୃଦୟର ସବୁଠାରୁ ନିକଟତର ହୋଇଯାଆନ୍ତି। ଏହା ଥିଲା ଦୁଇ ଭଉଣୀଙ୍କ ଭଳି ସମ୍ପର୍କର କାହାଣୀ। ଜୀବନର ଗୋଟିଏ ମୋଡ଼ରେ ମୁଁ ଏକା ନୂଆ ସହରକୁ ଆସିଥିଲି। ଆଖିରେ ଥିଲା ଅନେକ ସ୍ୱପ୍ନ, କିନ୍ତୁ ମନରେ ଥିଲା ଏକାକୀପଣ। ନୂଆ ଜାଗା, ନୂଆ ଲୋକ, କାହାକୁ ନିଜର କହିବାକୁ ମଧ୍ୟ ଡର ଲାଗୁଥିଲା। ସେହି ସମୟରେ ମୁଁ TVSରେ ଜବ୍ କରିବାକୁ ଆସିଥିଲି, ଆଉ ସେଠାରେ ମୋର ତାଙ୍କ ସହ ପରିଚୟ ହୋଇଥିଲା। ସେ ମଧ୍ୟ TVSରେ ବିଲିଂ କାମ କରୁଥିଲେ, କିନ୍ତୁ କେବେ ଲାଗିନଥିଲା ଯେ ଆମେ କେବଳ ସହକର୍ମୀ। ଧୀରେ ଧୀରେ ସେ ମୋ ଜୀବନରେ ଜଣେ ଭଉଣୀ ଭଳି ହୋଇଗଲେ। ସେ କେବଳ କଥା ହେଲେ ନୁହେଁ, ମୋର ନୀରବତା ଓ ଦୁଃଖକୁ ମଧ୍ୟ ବୁଝିଲେ। ଯେତେବେଳେ ଆଖିରେ ଲୁହ ଥିଲା, ସେ ହସ ଦେବାକୁ ଚେଷ୍ଟା କଲେ। ଯେତେବେଳେ ମନ ଭାଙ୍ଗି ଯାଇଥିଲା, ସେ କହିଲେ, ମୁଁ ଅଛି, ଚିନ୍ତା କରନି। ଛୋଟ ଛୋଟ ଖୁସି, ଗୋଟିଏ ଚକୋଲେଟ୍, ଗୋଟିଏ ଛୋଟ ଉପହାର, ଆଉ ଅନେକ ସୁନ୍ଦର ସ୍ମୃତି। ଏହି ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ହିଁ ଆମ ସମ୍ପର୍କକୁ ଏତେ ଗଭୀର କରିଦେଲା। ସେ ମୋ ଖୁସିରେ ଖୁସି ହେଉଥିଲେ, ମୋ ଦୁଃଖର ମୋ ସାଥିରେ ଠିଆ ହେଉଥିଲେ। କେବେ ଲାଗିନଥିଲା ଯେ ଆମେ ଅଲଗା, କାରଣ କିଛି ଲୋକ ସମ୍ପର୍କରେ ନୁହେଁ, ନିଜର ବ୍ୟବହାରରେ ପରିବାର ହୋଇଯାନ୍ତି। କିନ୍ତୁ ଜୀବନର ରାସ୍ତା ଆମକୁ ଦୂରେ ନେଇଗଲା। ଆଜି ସେ ଭୁବନେଶ୍ୱରରେ, ଆଉ ମୁଁ ବେଙ୍ଗଲୋରରେ। ଦୂରତା ବହୁତ ଅଛି, କିନ୍ତୁ ଆମ ସମ୍ପର୍କ ଆଜି ବି ସେଇଭଳି ଅଛି। ଆଜି ମଧ୍ୟ ତାଙ୍କୁ ବହୁତ ମନେ ପକାଏ। ସେଇ ହସ, ସେଇ କଥା, ସେଇ ସ୍ନେହ। କେବେ କେବେ ଇଚ୍ଛା ହୁଏ ପୁଣି ସେଇ ପୁରୁଣା ଦିନକୁ ଫେରିଯାଆନ୍ତି, ଯେଉଁଠି ଆମେ ଏକାଠି ହସୁଥିଲୁ ଆଉ ଅନେକ ସୁନ୍ଦର ସ୍ମୃତି ସୃଷ୍ଟି କରିଥିଲୁ। କିନ୍ତୁ ମୋ ମନରେ ତାଙ୍କ ପାଇଁ ଥିବା ଭଲ ପାଇବା କେବେ କମି ନାହିଁ। ଦିଦି, ତୁମକୁ ମୁଁ ବହୁତ ମିସ୍ କରୁଛି। ତୁମ ସହିତ କଟାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଆଜି ବି ମୋ ମନରେ ଜୀବନ୍ତ ଅଛି। କାରଣ କିଛି ସମ୍ପର୍କ ରକ୍ତରେ ନୁହେଁ, ବିଶ୍ୱାସ, ସ୍ନେହ ଓ ଭଲ ପାଇବାରେ ତିଆରି ହୁଏ। ସେ କେବଳ ଜଣେ ଭଉଣୀ ନୁହେଁ, ସେ ମୋ ଜୀବନରେ ଗୋଟେ ସୁନ୍ଦର ଅଧ୍ୟାୟ, ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଜୟ ଜଗନ୍ନାଥ।